ରିନ୍ୟୁବଲ୍ ଏନର୍ଜି କ୍ଷେତ୍ରରେ 1500 କୋଟି ନିବେଶ କରିବ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। APSEZ ସୂଚନା ଅନୁସାରେ ଏତେ ପରିମାଣର ଅର୍ଥରୁ ଅଧିକାଂଶ କ୍ୟାପ୍ଟିଭ୍ ବ୍ୟବହାର ପାଇଁ ଖର୍ଚ୍ଚ ହେବ। ଆସନ୍ତା କିଛି ବର୍ଷରେ କମ୍ପାନୀ 1000 ମେଗାୱାଟ୍ କ୍ଷମତା ବିଶିଷ୍ଟ ୱିଣ୍ଡ ଏବଂ ସୋଲାର ବିଦ୍ୟୁତ୍ ଉତ୍ପାଦନ ପାଇଁ ଯୋଜନା ରଖିଛି। କଚ୍ଛର ଖବଡ଼ାରେ ଚଳିତ ଆର୍ଥିକ ବର୍ଷରେ ହିଁ 1500 କୋଟି ନିବେଶ କରାଯିବ। ଏହି କ୍ଷମତା କ୍ୟାପ୍ଟିଭ୍ ବ୍ୟବହାର ହେବା ସହ ବଳକା ବିଦ୍ୟୁତ୍ ବିକ୍ରି କରାଯିବ। ଲଜିଷ୍ଟିକ୍ କ୍ଷେତ୍ରରେ ଲାଷ୍ଟ ମାଇଲ୍ କନେକ୍ଟିଭିଟି ପାଇଁ ପାଖାପାଖି 900 ଟ୍ରକ୍ କିଣିଛି କମ୍ପାନୀ। ସୂଚନା ମୁତାବକ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ 2025 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 250 ମେଗାୱାଟ୍ ରିନ୍ୟୁବଲ୍ ଏନର୍ଜି ଉତ୍ପାଦନ ଆରମ୍ଭ ହେବା ପରେ ପର୍ଯ୍ୟାୟକ୍ରମେ ଏହାକୁ 1000 ମେଗାୱାଟ୍କୁ ବୃଦ୍ଧି କରାଯିବ। ଏହାକୁ ଖାବଡ଼ାରେ ହିଁ ସ୍ଥାପନ କରାଯିବ। ଏଥିରେ ଉଭୟ ସୋଲାର ଏବଂ ୱିଣ୍ଡ ପାୱାର ରହିବ। 2025 ଆର୍ଥିକ ବର୍ଷରେ କମ୍ପାନୀ 11500 କୋଟିର ବ୍ୟୟ ଅଟକଳ ଯୋଜନା ରଖିଥିବା ବେଳେ ପୋର୍ଟ କ୍ଷେତ୍ରରେ ପାଖାପାଖି 7300 କୋଟି ଟଙ୍କା ନିବେଶ ହେବ। ସେହିଭଳି 1500 କୋଟି ଏନର୍ଜି ଏବଂ ପାଖାପାଖି 2300 କୋଟି ଲଜିଷ୍ଟିକ୍ କ୍ଷେତ୍ରରେ ଖର୍ଚ୍ଚ କରିବାକୁ ଯୋଜନା ରଖିଛି କମ୍ପାନୀ। ଯେହେତୁ କମ୍ପାନୀ ପକ୍ଷରୁ ଟ୍ରକିଂ ଏବଂ ଲଜିଷ୍ଟିକ୍ ପାର୍କ ଆରମ୍ଭ ହୋଇଛି, ଏଥିପାଇଁ ପାଖାପାଖି 2300 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛି କମ୍ପାନୀ। ଏଥିସହ କମ୍ପାନୀ ପକ୍ଷରୁ ଏଣ୍ଡ ଟୁ ଏଣ୍ଡ ଡିଜିଟାଲ ପ୍ଲାଟଫର୍ମ ପ୍ରସ୍ତୁତ କରାଯାଉଛି, ଯାହାକି ପୋର୍ଟ ୟାର୍ଡ ଟ୍ରେନ୍ ଟ୍ରକ୍ ଏବଂ ଗ୍ରାହକଙ୍କୁ ସମ୍ମିଳନ କରିବାରେ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।